ଆନ୍ଧ୍ରାର ସରକାରର କିଛି ପ୍ରରୋଚନାରେ ନଅ ଜଣ ସରପଞ୍ଚ ପ୍ରାର୍ଥୀ ସେଠି ପକାଇଛନ୍ତି। ଓଡ଼ିଶାରେ ନିର୍ବାଚନ ହେଲେ ଓଡ଼ିଶା ଭିତରେ ଆନ୍ଧ୍ର ସରକାରର ବଡ଼ ଷଡ଼ଯନ୍ତ୍ର। ଜଗନ ସରକାରର ଷଡ଼ଯନ୍ତ୍ରରେ ବନ୍ଧା ପଡ଼ିଛି କି ରାଜ୍ୟ ସାଧାରଣ ପ୍ରଶାସନ ବିଭାଗ? ଆଉ ଆନ୍ଧ୍ର ଷଡ଼ଯନ୍ତ୍ରରେ ଓଡ଼ିଶାରେ ନଅ ଜଣ ସରପଞ୍ଚ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଥିବାର ସଙ୍ଗୀନ ଅଭିଯୋଗ ଆଣିଛି ବିଜେପି। ଆଉ ସହମତିରେ ପ୍ରାର୍ଥୀ ଚୟନ ପାଇଁ ସର୍ବଦଳୀୟ ବୈଠକ ଯେଉଁ ଉଦ୍ୟମ କରିଥିଲା ତାହା ଏକ ପ୍ରକାର ଫସର ଫାଟିଛି। ଆଉ ଯେଉଁମାନେ ବିଜେଡି ସମର୍ଥନରେ ସରପଞ୍ଚ ପାଇଁ ଆବେଦନ କରିଛନ୍ତି ତାହା ଆନ୍ଧ୍ର ସରକାରଙ୍କ ସଲା ସୁତୁରାରେ ବୋଲି ବିଜେପି ଅଭିଯୋଗ କରିଥିବା ବେଳେ ଜବାବ ରଖିଛି ବିଜେଡି। ଆନ୍ଧ୍ରାର ସରକାରର କିଛି ପ୍ରରୋଚନାରେ ନଅ ଜଣ ସରପଞ୍ଚ ପ୍ରାର୍ଥୀ ସେଠି ପକାଇଛନ୍ତି। ତ ପ୍ରଥମେ ଆମେ ଗ୍ରାଉଣ୍ଡ ରିଆଲିଟିକୁ ଯାଇକିରି ସେଇଠି ସେମାନଙ୍କ ସହିତ ବସିକିରି ପ୍ରଥମେ ତାଙ୍କ ସହିତ କନସେସ୍ କରାଇକିରି ଆମେ ଗୋଟିଏ ବ୍ୟକ୍ତିକୁ ସେଠି ସରପଞ୍ଚ କରାଇବା କାମଟା ହେଉଛି ସର୍ବଦଳୀୟ ଲୋକଙ୍କର କାମ। ଆଉ ଯେଉଁମାନେ ଦେଇଛନ୍ତି ସେମାନଙ୍କୁ ଆମେ ବୁଝା ସୁଝା କରି ସେମାନଙ୍କୁ ଉଦ୍ଧାର କରାଇଦେବା। ଯେଉଁ ନଅଟା ସରପଞ୍ଚ ପକାଇଛି ତାଙ୍କୁ କେମିତି ଉଦ୍ଧାର କରିବେ? ତଳ ଲେଭେଲ୍ରେ ସମସ୍ତେ ଲାଗିଛନ୍ତି, ଆମ ତ ଜିଲ୍ଲାରେ ସବୁ ଅଛୁ। ତଳ ଲେଭେଲ୍ ବ୍ଲକ୍ ଲେଭେଲ୍ ନେତୃମଣ୍ଡଳୀ ସେମାନେ ଚେଷ୍ଟା କରୁଛନ୍ତି, ସେମାନେ ମଧ୍ୟ ଉଦ୍ଧାର କରି ଜଣକୁ କଣ୍ଟାକ୍ଟ କରାଯିବ। ସେପଟେ କୋଟିଆରେ ଚାଲିଥିବା ଏପରି କାମକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପୂର୍ବତନ ଜିଲ୍ଲାପାଳ ଗଦାଧର ପୈଡ଼ା। ଆଉ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହ ଗ୍ରହଣ କରିବାକୁ ସେ କହିଥିବା ବେଳେ ଆଗେ ମାଟି ତାପରେ ପାର୍ଟି ଉପରେ ଗୁରୁତ୍ୱ ଦେବା ଦରକାର ବୋଲି କହିଛି ସୀମା ସୁରକ୍ଷା ମଞ୍ଚ। ଆଉ କୋଟିଆରେ ଚାଲିଥିବା ଧର୍ମାନ୍ତରୀକରଣକୁ ନେଇ ଉଦ୍ବେଗ ପ୍ରକାଶ କରିଛି ସୀମା ସୁରକ୍ଷା ମଞ୍ଚ। ତାଙ୍କର ଭୟ ହଉଛି ଯେ ଯେମିତି ଆନ୍ଧ୍ରପ୍ରଦେଶ ଓଡ଼ିଶା ଭିତରେ ପଶିକି ତାଙ୍କର ପଞ୍ଚାୟତ ଇଲେକ୍ସନ କରିପାରିଲା, ସେମିତି ଏମାନେ କୋଟିଆ ଅଞ୍ଚଳରେ ପଞ୍ଚାୟତ ଇଲେକ୍ସନ କଲେ ହୁଏତ ଲୋକମାନେ ଭୋଟ ଦେବାକୁ ଆସିବା ବେଳେ କିଛି ଲୋକ ଆସିବେ, କିଛି ଲୋକ ଆସିବେ ନାହିଁ। କୋଉ ଗାଁ ଆନ୍ଧ୍ରପ୍ରଦେଶ ସପକ୍ଷରେ ଯିବେ, ବୟକଟ କରିବେ ଓଡ଼ିଶାର ଇଲେକ୍ସନକୁ। ତେଣୁ ଏ ଯେଉଁ ପଦକ୍ଷେପ ନେଉଛନ୍ତି, ମୁଁ ଭାବୁଛି ଏଥିରେ ବୋଧହୁଏ ଆମର ଜିଲ୍ଲା ପ୍ରଶାସନର ସମର୍ଥନ ଥିବ ଏବଂ ରାଜ୍ୟ ପ୍ରଶାସନର ବି ସମର୍ଥନ ଥିବ। ବିଭିନ୍ନ ପଞ୍ଚାୟତରେ ଯେଉଁ ପ୍ରାର୍ଥୀ ଦିଆଯାଇଛି ତାକୁ ଗୋଟିଏ ସର୍ବସମ୍ମତ ପ୍ରାର୍ଥୀ ଭାବରେ ଜଣକୁ ମନୋନୀତ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ବିଭିନ୍ନ ରାଜନୈତିକ ଦଳମାନେ ଏହା ପ୍ରତି ସକାରାତ୍ମକ ଦୃଷ୍ଟିଭଙ୍ଗୀ ଆଣିଛନ୍ତି, ତାକୁ ସୀମା ଅଭିଯାନ ସ୍ୱାଗତ କରୁଛି। ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ କୋଟିଆ ଚର୍ଚ୍ଚମାନଙ୍କରେ ଆନ୍ଧ୍ର ନିର୍ବାଚନୀ ବୁଥ୍ କରୁଛି। ଆଉ ସେଠାରେ ହୋଇଥିବା 90% ଧର୍ମାନ୍ତରୀକରଣ ପାଇଁ ଜଗନ ରେଡ୍ଡି ସରକାର ଫଣ୍ଡ ଯୋଗାଉଥିବାର ହୋଇଛି ଅଭିଯୋଗ। କୋଟିଆରେ ଥିବା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ତାଲା ପକାଇବା ପାଇଁ ଚର୍ଚ୍ଚର ବଡ଼ ଷଡ଼ଯନ୍ତ୍ର। ଯଦି ଜଗନ୍ନାଥ ରହିବେ ତାହେଲେ ଓଡ଼ିଆ ଭାବବେଗ ରହିବ, ଆଉ ସେଥିପାଇଁ ଏହାକୁ ଭଣ୍ଡୁର କରିବା ପାଇଁ ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିଲା ମିଶନ। ୱାଇଏସ୍ଆର୍ଙ୍କ ସମୟରୁ ଆରମ୍ଭ ହୋଇଥିବା ଏହି ମାଷ୍ଟର ପ୍ଲାନ୍ର ମୁଣ୍ଡି ମାରୁଛନ୍ତି ଖୋଦ୍ ଜଗନ। ଆଉ ସୀମାରେ ଜାଣିଶୁଣି ସୃଷ୍ଟି ହେଉଛି ବିବାଦ। ଅସୁରକ୍ଷିତ ସୀମା ଆନ୍ଧ୍ରର ଦାଦାଗିରି ଓଡ଼ିଶା ସରକାର ଯୋଗୁଁ ଓଡ଼ିଶାର ଅଂଶ ଚାଲିଗଲାଣି ଆନ୍ଧ୍ର କବ୍ଜାକୁ। ଓଡ଼ିଶା ମାଟିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିର ଆଖପାଖରେ ଗଢ଼ି ଉଠିଲାଣି ମାଳମାଳ ଚର୍ଚ୍ଚ। ହେଲେ କେବେ ଭାଙ୍ଗିବ ସରକାରଙ୍କ ନୀତ, ତାହାକୁ ନେଇ ଉଠିଛି ପ୍ରଶ୍ନ। କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।